ବିଜେପି ର ପ୍ରଶିକ୍ଷଣ ଶିବିର ଦଳୀୟ ବିଚାରଧାରାକୁ ଆଧାର କରି ତୃଣମୂଳ ସ୍ତରରେ ଲୋକଙ୍କୁ ଯୋଡ଼ ମୋଦି ସରକାରଙ୍କ ଯୋଜନାକୁ ହିତାଧିକାରୀଙ୍କ ପାଖରେ ପହଞ୍ଚାଅ ମିଶନ 2024 ପୂରା କରିବା ପାଇଁ ଦଳର ସେନାପତିମାନଙ୍କୁ ଏମିତି ବାର୍ତ୍ତା ଦେଇଛି ରାଜ୍ୟ ବିଜେପି ପୁରୀରେ ଆରମ୍ଭ ହୋଇଥିବା ବିଜେପିର ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଛନ୍ତି ସାଂସଦ ବିଧାୟକ 2019 ନିର୍ବାଚନ ଲଢ଼ିଥିବା ସାଂସଦ ଓ ବିଧାୟକ ପ୍ରାର୍ଥୀ ସେହିପରି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜିଲ୍ଲା ପ୍ରଭାରୀ ଓ ଜିଲ୍ଲା ସଭାପତି ବି ସାମିଲ ଦଳୀୟ ଶୃଙ୍ଖଳା ଓ ବିଚାରଧାରା ଆଧାରରେ କିଭଳି କେନ୍ଦ୍ର ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ ହେବ ସେ ନେଇ କାମ କରିବାକୁ କୁହାଯାଇଛି इसके बाद हमारे जो जिला अध्यक्ष यहाँ हैं वो जाकर जिलों में मंडल स्तरीय हमारे कार्यकर्ताओं को शिक्षित करेंगे इसलिए पूरे के पूरे हमारे कार्यकर्ता प्रशिक्षित होंगे और एक बार फिर से पार्टी को अंकित व पुनरर्पित होते हुए पार्टी को सेवा करने का एक मौका उन सबको मिलता है। केंद्र सरकार जो योजना सब पठाउछन्ती ओडिसार गरीब जनसाधारण मानक पहुँचुना ताली भाव में पहुँचब ସେଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କ'ଣ ଭୂମିକା ନେବେ ଏବଂ ଆଗାମୀ ଦିନରେ କେଉଁ କେଉଁ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ରଣାଙ୍ଗନକୁ ଯିବ ଏହିଭଳି ଅନେକ ବିଷୟକୁ ନେଇକରି ଏଠି ଚର୍ଚ୍ଚା ଆଲୋଚନା ତିନି ଦିନ ଧରି ଚାଲିବ ମୋଟ 15 ପର୍ଯ୍ୟାୟରେ ହେବ ବିଜେପିର ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଶିବିରରେ ଦଳର ବିଚାରଧାରା ଉପରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦିଆଯିବ ଏହାସହ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ନେଇ ଆଗଧାଡ଼ିର ସେନାପତିମାନଙ୍କୁ ବୁଝାଯିବ କେନ୍ଦ୍ର ସରକାରଙ୍କ ସଫଳତା ରାଜ୍ୟର ରାଜନୈତିକ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ବିଫଳତା ଉପରେ ମାନସ ମନ୍ଥନ ହେବ କେଉଁ ସବୁ ମୁଦ୍ଦାକୁ ନେଇ ସରକାରଙ୍କୁ ଘେରି ହେବ ସେ ନେଇ ମଧ୍ୟ ଆଲୋଚନା କରାଯିବ ଏହି ପ୍ରଶିକ୍ଷଣ ଶିବିର ପରେ ପ୍ରତି ଜିଲ୍ଲାରେ ହେବ ପ୍ରଶିକ୍ଷଣ ମଣ୍ଡଳ ସ୍ତରର କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷିତ କରାଯିବ 2024 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଦର୍ଶନରେ କାର୍ଯ୍ୟକର୍ତ୍ତାମାନଙ୍କୁ ଅଧିକ ସୁଦୃଢ଼ କରିବା ପାର୍ଟି ଆଇଡିଓଲୋଜିରେ ଏଥିପାଇଁ ତାଲିମ ଶିବିର ପ୍ରତ୍ୟେକ କ୍ଷେତ୍ରରେ ପାର୍ଟିର ଭୂମିକା କ'ଣ ସବୁ ପ୍ରକାର ନୀତିରେ ପାର୍ଟିର ଷ୍ଟ୍ୟାଣ୍ଡ କ'ଣ ପାର୍ଟିର ଦର୍ଶନ ଏସବୁ ବିଷୟ ନେଇକରି ତାଲିମ ଦିଆଯାଇ ବହୁତ ଅଛି ମହତ୍ୱପୂର୍ଣ୍ଣ ବାତେ ହୋ ରହି ହେଁ ଔର ୟହାଁ ସେ ଯୋ ହମଲୋ ଜ୍ଞାନ ପ୍ରାପ୍ତ କରତେ ହେଁ ଫିର ଓ ହମ ଅପନେ ଜିଲ୍ଲା ମେଁ ମଣ୍ଡଲ୍ସ ମେଁ ବି ଅପନେ କାର୍ଯ୍ୟକର୍ତ୍ତା କେ ସାଥ ଶେୟାର କରେଙ୍ଗେ ତ ଇଏ ବେସିକ ଉଦ୍ଦେଶ୍ୟ ହେ ଇଏ ଏ ବିଚାରଧାରାରେ ଆମେ ଲୋକଙ୍କୁ ସଂଗଠିତ କରିବୁ ସଂଘର୍ଷ କରିବା ପାଇଁ ଗୋଟେ ଯେଉଁ ଏକତ୍ରୀକରଣ କରିବୁ ଏବଂ ପାର୍ଟିର ବିଚାରଧାରା ସହିତ ଭାରତ ମାତାର ସୁରକ୍ଷା ଭାରତ ମାତାରେ ଯେଉଁମାନେ ଆଜି ବିଶ୍ୱାସ କରୁଛନ୍ତି ଯେଉଁମାନେ ଭାରତବର୍ଷର ସାଂସ୍କୃତିକ ଅଖଣ୍ଡତା ତାକୁ ରକ୍ଷା କରିବା ପାଇଁ ଏହି ପ୍ରୋଗ୍ରାମ 15 ଯାଏଁ ଚାଲିବ ପ୍ରଶିକ୍ଷଣ ଶିବିର ଏହି ଶିବିରରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କେନ୍ଦ୍ରମନ୍ତ୍ରୀଙ୍କ ସମେତ କେନ୍ଦ୍ରୀୟ ନେତୃତ୍ୱ ଯୋଗଦେଇ କର୍ମୀଙ୍କୁ ବଳ ଦେବେ ପୁରୀରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନା ଓ ସମୀର ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଆଲୋକ ଆଶୁତୋଷ ନାୟକ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।